କ'ଣ ଆପଣମାନେ 40 ବର୍ଷ ବୟସରେ 25 ବର୍ଷ ପରିକା ସୁନ୍ଦର ଆଉ ୟଙ୍ଗ ଦିଶିବାକୁ ଚାହୁଁଛନ୍ତି କି? ଆପଣମାନେ ନିହାତି ମୋ କଥା ଶୁଣିକି ଭାବୁଥିବେ କି ଏଇଟା କେମିତି ପସିବୁଲ୍ ହେଇପାରିବ? How is it possible? ଆଜ୍ଞା ହଁ, ଏଇଟା ନିହାତି ପସିବୁଲ୍ ହେଇପାରିବ, କିଛି ଘରୋଇ ଉପଚାର ୟୁଜ୍ କରିକି, କିଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରିକି। ନା ଆପଣମାନଙ୍କୁ ସେଥିପାଇଁ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ନେବାକୁ ପଡ଼ିବ, ନା ଆପଣମାନଙ୍କୁ ବଜାରରେ କୌଣସି କସ୍ମେଟିକ୍ସ ୟୁଜ୍ କରିବାକୁ ପଡ଼ିବ। କିଛି ଘରୋଇ ଉପଚାର ମାଧ୍ୟମରେ, କିଛି ଘରୋଇ ଉପଚାର ୟୁଜ୍ କରିକି ଆପଣ ଆପଣଙ୍କ ଚେହେରାକୁ 40 ବର୍ଷରୁ 25 ବର୍ଷ ପରିକା ସୁନ୍ଦର ବନେଇ ପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା, 2ରୁ 3 ଚାମଚ ବେସନ ନେବେ, ସେଥିରେ 2 ଚାମଚ କମଳା ଚୋପାର ଗୁଣ୍ଡକୁ ଆଡ଼୍ କରିବେ। କମଳା ଚୋପା ତ ଆପଣମାନେ ନିହାତି ଫୋପାଡ଼ି ଦେଉଥିବେ, ତ ଆପଣମାନେ ନିହାତି କମଳା ଚୋପାକୁ ୟୁଜ୍ କରନ୍ତୁ। 2ରୁ 3 ଚାମଚ ବେସନ ନେବେ, ସେଥିରେ 2 ଚାମଚ କମଳା ଚୋପାର ଗୁଣ୍ଡକୁ ଆଡ଼୍ କରିବେ, 2 ଚାମଚ ଗୋଲାପ ଜଳ ନେବେ ଆଣ୍ଡ 1 ଚାମଚ ଗ୍ଲିସେରିନ୍ ନେବେ। ଏ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ ଆଣ୍ଡ ନିଜ ଫେସ୍ରେ 10 ମିନିଟ୍ ଯାଏ ସର୍କୁଲାର ମୋସନ୍ରେ ମସାଜ କରିବେ, ସ୍କ୍ରବ୍ କରିବେ ଏବଂ ତାପରେ ନିଜ ଫେସ୍କୁ ଧୋଇ ନେବେ ଏବଂ ତାପରେ ଦେଖିବେ ଆପଣଙ୍କ ଫେସ୍ କେମିତି ଗ୍ଲୋ କରିବ। କାରଣ ମୁଁ ଯେତିକି ସବୁ ଇନଗ୍ରିଡ଼ିଏଣ୍ଟ ସବୁ କହିଲି, ଖାସ୍ କରି କମଳା ଚୋପା, କମଳା ଚୋପା କ'ଣ କରେ ନା ଆମ ସ୍କିନ୍ରେ ଥିବା ରିଙ୍କିଲ୍ସକୁ ଦୂର କରିଥାଏ। ଆପଣମାନେ ଯେତେ ଫେସ୍କୁ ସ୍କ୍ରବ୍ କରିବେ, ସେତେ ଆପଣଙ୍କ ଫେସ୍ରେ ରିଙ୍କିଲ୍ସ ସବୁ ଦୂର ହୋଇଯିବ, ଯେଉଁଥିରେ କି ଆପଣଙ୍କ ଫେସ୍ ୟଙ୍ଗ ଦିଶିବ। ତ ଆପଣମାନେ ନିହାତି ରେମେଡ଼ିକୁ ୟୁଜ୍ କରନ୍ତୁ। ଆପଣମାନେ 3 ମାସ ଏଇ ରେମେଡ଼ିକୁ କଣ୍ଟିନ୍ୟୁ କରନ୍ତୁ, ମାତ୍ର 3 ମାସ, ଏବଂ ତାପରେ ଆପଣ ନିହାତି ବଢ଼ିଆ ରେଜଲ୍ଟ ପାଇବେ। Thank you so much.